ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ବି ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନେଉଥିଲେ ସାବଧାନ। ଚାଣକ୍ୟ ନୀତିରେ ରହିଛି ସାଂଘାତିକ ତଥ୍ୟ। ଏହି ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଦ୍ୱିପହରେ ଖାଇସାରି କିଛି ଲୋକ ଶୋଇବାକୁ ପସନ୍ଦ କରନ୍ତି। ଅବଶ୍ୟ ଭାରତୀୟମାନଙ୍କ ନିକଟରେ ଏହି ଅଭ୍ୟାସ ଅଧିକ ଦେଖିବାକୁ ମିଳିଥାଏ। ଯଦି ଆପଣ ବି ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ବିଶ୍ରାମ ନେବାକୁ ପସନ୍ଦ କରୁଛନ୍ତି, ତେବେ ଆପଣ ପାଇଁ ଜରୁରୀ ଖବର। ଆଜିକାଲି ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ, ତେବେ ଆପଣ ଅସୁସ୍ଥ ହେବାର ସମ୍ଭାବନା ଅଧିକ। ଗୋଟିଏ କଥା ଅଛି ଯେ ଜଣେ ସୁସ୍ଥ ବ୍ୟକ୍ତି ପାଇଁ ହେଲ୍ଦି ଖାଦ୍ୟ ଓ ରାତିର ଭଲ ନିଦ ଯଥେଷ୍ଟ। କିନ୍ତୁ ସାଧାରଣତଃ ଜଣେ ବ୍ୟକ୍ତିଙ୍କ ପାଇଁ 7 ଘଣ୍ଟା ଶୋଇବା ଯଥେଷ୍ଟ। କିନ୍ତୁ କିଛି ଲୋକ ମଧ୍ୟାହ୍ନରେ ଶୋଇଥାନ୍ତି ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତି। ଅପରାହ୍ନରେ ଶୋଇବା ଭଲ କି? ଆପଣଙ୍କୁ ଏହି ପ୍ରସଙ୍ଗ ସାଧାରଣ ଲାଗୁଥିଲେ ବି ଏହି ପ୍ରଶ୍ନର ଉତ୍ତର ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ରହିଛି। ଚାଣକ୍ୟ ଭାରତର ମହାନ ବିଦ୍ୱାନମାନଙ୍କ ମଧ୍ୟରୁ ଜଣେ। ସେମାନେ ମାନବ ଜୀବନର ପ୍ରତ୍ୟେକ ଦିଗ ଉପରେ ସେମାନଙ୍କର ମତ ପ୍ରକାଶ କରିଛନ୍ତି। ଏହି ଜିନିଷଗୁଡ଼ିକ ବହୁତ ସରଳ ଓ ସ୍ପଷ୍ଟ। ତେଣୁ ତାଙ୍କ କଥାଗୁଡ଼ିକ ଯେତେବେଳେ ଯେପରି ଗୁରୁତ୍ୱପୂର୍ଣ୍ଣ ଥିଲା, ଏବେ ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅନେକ କଥା ଉଲ୍ଲେଖ କରିଛନ୍ତି। ସେ ଦିନରେ ଶୋଇବା ଦ୍ୱାରା ହେଉଥିବା ସମସ୍ୟା ବିଷୟରେ ଏକ ପଦ୍ୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆମମାନଙ୍କ ମଧ୍ୟରୁ ଅନେକ ମଧ୍ୟାହ୍ନ ଭୋଜନ ପରେ ନିଶ୍ଚିତ ଭାବରେ ଶୋଇଥାଉ। କିନ୍ତୁ ଚାଣକ୍ୟ ନୀତି ଅନୁସାରେ ଏହି ଅଭ୍ୟାସ ଭଲ ନୁହେଁ। ସେମାନଙ୍କ ମତରେ ଅପରାହ୍ନରେ ଶୋଇବା ଦ୍ୱାରା ଅନେକ ସମସ୍ୟା ଉପୁଜେ। ଅପରାହ୍ନରେ ଶୋଇବା ଯୋଗୁଁ ଆପଣ କାମ କରିବା ଶକ୍ତି ହରାଇବେ। ଚାଣକ୍ୟ ନୀତି ଅନୁସାରେ ଯେଉଁମାନେ ଅପରାହ୍ନରେ ଶୋଇଥାନ୍ତି, ସେମାନେ ଅନ୍ୟମାନଙ୍କ ତୁଳନାରେ କମ୍ କାମ କରନ୍ତି। ଏହା ସେମାନଙ୍କର କାମ କରିବାର ଶକ୍ତି କମିଯାଏ। ସେମାନେ ଜୀବନରେ ସମୟ ନଷ୍ଟ କରିବା ବ୍ୟତୀତ ଆଉ କିଛି କରନ୍ତି ନାହିଁ। କେତେବେଳେ ଆପଣଙ୍କୁ ଟଙ୍କା ହରାଇବାକୁ ପଡ଼ିପାରେ। କେବଳ ଅସୁସ୍ଥ, ଗର୍ଭବତୀ ମହିଳା ଏବଂ ଛୋଟ ପିଲା ଥିବା ଲୋକମାନେ ଅପରାହ୍ନରେ ବିଶ୍ରାମ କରିବା ଉଚିତ। ଚାଣକ୍ୟ କୁହନ୍ତି ଯେ କେବଳ ଏପରି ଲୋକଙ୍କୁ ଦିନରେ ଶୋଇବାର ଅଧିକାର ଅଛି। ଯଦି ଆପଣ ସୁସ୍ଥ ଅଛନ୍ତି, ତେବେ ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ସଦୁପଯୋଗ କରନ୍ତୁ। ଯଦି ତୁମେ ଅପରାହ୍ନରେ ଶୋଉଛନ୍ତି, ତେବେ ଆପଣ ସମୟ ନଷ୍ଟ କରିବେ। ଅପରାହ୍ନରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଗ୍ୟାସ୍, ଏସିଡିଟି, ବଦହଜମି ଇତ୍ୟାଦି ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦିଏ। ଡାକ୍ତରମାନେ ମଧ୍ୟ କୁହନ୍ତି ଯେ ଅପରାହ୍ନରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଯଦି ଆପଣ ଅପରାହ୍ନରେ 10ରୁ 15 ମିନିଟ୍ ପାଇଁ ପାୱାର ନାପ୍ ନିଅନ୍ତି, ତେବେ କୌଣସି ଅସୁବିଧା ନାହିଁ। କିନ୍ତୁ ଡାକ୍ତରମାନେ କୁହନ୍ତି ଯେ 2ରୁ 3 ଘଣ୍ଟା ଶୋଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ଚାଣକ୍ୟ କହିଛନ୍ତି ଯେ ଅପରାହ୍ନରେ ଶୋଇବା ଦ୍ୱାରା ଆପଣଙ୍କ ଆୟୁଷ କମିଯାଏ। ସେ ଦିବ୍ୟ ନିଦ୍ରା ପଦ୍ୟ ମାଧ୍ୟମରେ ଏହା ପ୍ରକାଶ କରିଥିଲେ। ଏହି ପଦ୍ୟର ଅର୍ଥ ହେଉଛି ଯେ ଅପରାହ୍ନରେ ଶୋଇବା ଦ୍ୱାରା ଆପଣଙ୍କ ଆୟୁଷ କମିଯାଏ। ତେଣୁ ଅପରାହ୍ନରେ ଶୋଇବା ଭଲ ନୁହେଁ। ଚାଣକ୍ୟ ବିଶ୍ୱାସ କରନ୍ତି ଯେ ଈଶ୍ୱର ମଣିଷର ପ୍ରତ୍ୟେକ ନିଶ୍ୱାସ ନିଅନ୍ତି ଏବଂ ଶୋଇବା ସମୟରେ ମଣିଷ ଦ୍ରୁତ ଗତିରେ ନିଶ୍ୱାସ ନିଏ। ତେଣୁ ଚାଣକ୍ୟ କହିଛନ୍ତି ଯେ ଯେଉଁମାନେ ଅପରାହ୍ନରେ ଶୋଇଥାନ୍ତି, ସେମାନଙ୍କର ଆୟୁଷ ହ୍ରାସ ପାଇବାକୁ ଆରମ୍ଭ ହୁଏ। ଚାଣକ୍ୟ ନୀତି ଅନୁସାରେ ଯେଉଁମାନେ ଅପରାହ୍ନରେ ଶୋଇଥାନ୍ତି, ସେମାନଙ୍କର ଆତ୍ମଶୃଙ୍ଖଳା ହ୍ରାସ ପାଇଥାଏ। ଏହା ସେମାନଙ୍କର କାମ ଏବଂ ଦାୟିତ୍ୱ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।